ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସାଙ୍ଗର। କେହି ନ ଯିବେ ସାଙ୍ଗର ଆରେ ବାବୁ, କେହି ନ ଯିବେ ସାଙ୍ଗର। ସବୁ ବୋଲୁ ମୋର ରେ, କେହି ନୁହଁ କାହାର। ମିଛ ମାୟା ଅଟେ ସଂସାରେ, ଭାଙ୍ଗିଯିବ ତୋର ଖେଳ ଘର। ଭାଙ୍ଗିଯିବ ତୋର ଖେଳ ଘର, ଭାଙ୍ଗିଯିବ ଖେଳ ଘର। ସବୁ ବୋଲୁ ମୋର, ସବୁ ବୋଲୁ ମୋର ରେ ମାନୁଆ, ସବୁ ବୋଲୁ ମୋର। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସାଙ୍ଗର। କେହି ନ ଯିବେ ସାଙ୍ଗର ଆରେ ମନ, କେହି ନ ଯିବେ ସାଙ୍ଗର। ସବୁ ବୋଲୁ ମୋର ଆରେ ମନ ବାରିବର। ରାମ ନାମ କୃଷ୍ଣ ନାମ ଆସ୍ତ୍ରା କର ରେ, ହରି ନାମ ଆସ୍ତ୍ରା କର। ପାରି ହେବୁ ଏ ଭବ ସାଗର ରେ ଭାଇବର। ପାରି ହେବୁ ଭବ ସାଗର। ଆକଣେ ରହିବା ବୋଲିଆରେ ବାବା, ଘର ତିଆରିଛୁ ତୁହି। ଦେଖୁ ଦେଖୁ ତୋର ଆୟୁଷ ସରିବ, ବାହାରେ ରହିବୁ ଯାଇ। ବେଳ କୋଉ ପ୍ରାୟ କର ରେ ବାଇୟା, ବେଳକୁ ଉପାୟ କର। ମାଧବ ସ୍ତର ମନରେ ମନ। ତରି ଯିବୁ ଏ ସଂସାରୁ, ପାର ହେବୁ ଭବ ସାଗରୁ। ହରି ନାମ ଥରେ ଆସ୍ଥା କର, ସବୁ କହୁ ମୋର ରେ ବାଇୟା, କେହି ନ ଯିବେ ସାଙ୍ଗର। ସବୁ ବୋଲୁ ମୋର ରେ ମନୁଆ, କେହି ନୁହଁ କାହାର। ମିଛ ମାୟା ଏ ସଂସାର, ଭାଙ୍ଗିଯିବ ତୋର ଖେଳ ଘର। ସବୁ କହୁ ମୋର ରେ ମନୁଆ, କେହି ନ ଯିବେ ସାଙ୍ଗର। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସାଙ୍ଗର। କେହି ନ ଯିବେ ସାଙ୍ଗର ଆରେ ବାବୁ, କେହି ନ ଯିବେ ସାଙ୍ଗର। କେହି ନ ଯିବେ ସାଙ୍ଗର ଆରେ ବାବୁ, କେହି ନ ଯିବେ ସାଙ୍ଗର। ସବୁ କହୁ ମୋର। ସାଙ୍ଗମାନେ, ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ପୁଣି
आपण मानक सामने पुणी थे भेट हाँपाई आउ सुंदर सुंदर वीडियो नहीं आपको पाखे उपस्थित होगी। जय जगन्नाथ जय जगन्नाथ जय जगन्नाथ।